ଆସ ଆଜି ଦେଖିବା ମିକ୍ସ ଭେଜ୍ର ରେସିପି। ମିକ୍ସ ଭେଜ୍ ପାଇଁ ଆମର ଦରକାର ଆଳୁ, ବିନ୍ସ, କୋବି, କ୍ୟାପ୍ସିକମ୍, ଗାଜର, ମଟର ଛୁଇଁ, ପନିର ଛଣା ହେଇକି ରଖାହେଇଛି। ଏବେ ତେଲ ଦେବା, ସେଥିରେ 1 ଚାମଚ ଘିଅ ଦେବା, ଟିକେ ଫ୍ଲେଭର ଭଲ ଆସିବ। ଏତିକି ଘିଅ ଦେବେ, ବେଶୀ ଦେବେନି, ପୁଣି ଆମକୁ ତରକାରୀରେ ଦେବାର ଅଛି। ଆମେ ଛାଣିବାନି, ସବୁ ଭଲସେ ଏମିତି ଟିକେ ଫ୍ରାଏ କରିବା। ଆଉ ଫାଷ୍ଟ ଆଳୁ ଦେବା, ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ସବୁ ଆଳୁକୁ ଦେଇଦେବା, ଟିକେ ଏପଟ ସେପଟ କରିକି ତାପରେ ଘୋଡ଼େଇ ଦେବା। ଏବେ ଆଳୁ ଛଣା ହେଇଗଲା, ତାକୁ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ଆମେ କୋବି ଦେବା, କୋବିକୁ ଟିକେ ସବୁ ପକାଇ ସାରିକି ଏପଟ ସେପଟ କରିକି ତାକୁ ବି ଘୋଡ଼େଇ ଦେବା। କୋବି ହେଇଗଲା ଆମର। ତାପରେ ଆମେ ଗାଜର, ଏକା ସାଙ୍ଗରେ ବିନ୍ସ, ତାପରେ ଟିକେ ଛାଡ଼ିକି କ୍ୟାପ୍ସିକମ୍ ଦେବା। ସବୁକୁ ଏପଟ ସେପଟ କରିକି ହାଲକା ଫ୍ରାଏ କରି ରଖିବା। ତା ମଝିରେ ଆମେ ଏପଟେ ବରାର ପ୍ରିପାରେସନ୍ କରୁଛୁ। ଚାଲ ବରା ଟିକେ ପକାଇଦେବା। ତାପରେ ମଟର ଛୁଇଁ ଦେଇଦେବା। ସେପଟେ ବରା ଟିକେ ଦେଖିବା, ସେପଟକୁ ଲେଉଟେଇବା ବରାକୁ। ବରା ଆମର ହେଇଗଲା। ତାପରେ ଏପଟେ ହେଇଯାଇଛି, ଆକୁ ସବୁ ଛାଣିକି ରଖିବା। ତାପରେ ସେଇ କଡ଼େଇରେ ପୁଣି 1 ଚାମଚ ଘିଅ ଦେବା, ଭୃସଙ୍ଗ ପତ୍ର, କାଟିକି ରଖିଥିବା କଞ୍ଚା ଲଙ୍କା, ସିମ୍ କରିବା, ଛିଟକୁଛି ଉପରକୁ। ତାପରେ ଅଦା ବଟା, ଅଦା, ଜିରା, ପୋସ୍ତ, ତାପରେ ହଳଦୀ ଦେବା, ଲୁଣ ଦେବା ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ବି ଦେବା। ସବୁ ଟିକେ ଭଲ ଭାବରେ କଷିବା। ତେଲ ଛାଡ଼ିବ ମସଲାରୁ, ତାପରେ ଜାଣିବା ଯେ କଷି ହେଇଗଲା। ମସଲାକୁ ଭଲ ଭାବରେ ମିକ୍ସ କରିବା, ଏମିତି ସାଇଡ଼ରୁ ନେଇ ମିକ୍ସ କରିବେ। ତାପରେ ମଝିରେ ଆମେ ଟିକେ ପାଣି ଗରମ କରିଦେଇଛେ, ଗରମ ପାଣି ଦେବା। ତାପରେ ଗୋଟେ ମସଲାରେ ଆମେ ଲୁଣ ଦେଲେ, ତାପରେ କ୍ରିମ୍ ଦେବା। ସବୁ ଭଲ ଭାବରେ ମିକ୍ସ କରିବା। ତାପରେ କିଚେନ୍ କିଙ୍ଗ ମସଲା ଦେବା। ତାପରେ ଆମେ ଯେଉଁ ପରିବା ସବୁ ରଖିଥିଲେ ଫ୍ରାଏ କରିକି, ତାକୁ ପକାଇବା। ଦେଖନ୍ତୁ ତରକାରୀରୁ କେମିତି ତେଲ ଆସ୍ତେ ଆସ୍ତେ ଛାଡ଼ିଛି, ସବୁ ପକାଇବା। ତାପରେ ଆମେ ତାକୁ ଏପଟ ସେପଟ କରିକି ଭଲ ଭାବରେ ମିକ୍ସ କରିବା। ଉପରେ ଆମେ ପନିର ଦେବା, ଛାଣିକି ରଖିଥିଲେ ଯେଉଁ ପନିର ଦେଇ ସାରିଲା ପରେ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖ ତରକାରୀ ଆମର ଏବେ ଫୁଟିଗଲା, ଏବେ ପରଫେକ୍ଟଲି ହେଇଯାଇଛି। ଆଉ ଟିକେ ପାଣି ମରିଲା ଯାକେ ଛାଡ଼ିଦେବା। ଉପରେ ଟିକେ ଗରମ ମସଲା ଏଭରେଷ୍ଟର ପକାଇଦେବା। ଟିକେ ସମୟ ଛାଡ଼ିଦେଲେ ରେଡ଼ି।